ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆଙ୍କ 5 ଦିନିଆ ଗୀତା କଥା କାର୍ଯ୍ୟକ୍ରମ। ଗୀତା କଥାରେ ପରିବେଶ, ପରିବାର, ଗଣତନ୍ତ୍ର ଏବଂ ଧର୍ମ ସମ୍ପର୍କିତ ସଚେତନତା ସୃଷ୍ଟି କରିବା ଲାଗି ଦୀର୍ଘ ବର୍ଷ ଧରି ଚାଲିଥିବା ଅଭିଯାନର ଏକ ଅଂଶ ଏହି କାର୍ଯ୍ୟକ୍ରମ। ଅନନ୍ତ ବଳିଆ ଟ୍ରଷ୍ଟ ଏବଂ ବିଶ୍ୱ ସନାତନ ସେବା ସଂଘ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିଦିନ ଗୀତାର ଜୀବନ ଦର୍ଶନ ସମ୍ପର୍କରେ ବୁଝାଇବେ ବାବା ବଳିଆ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ ସ୍ୱାଗତ ସମିତି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର। ପ୍ରଥମେ ପତିହରା ମାମାନଙ୍କ ଦ୍ୱାରା ପଞ୍ଚବଟଙ୍କୁ ପୂଜା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ରହିଛି ଗଣତନ୍ତ୍ର। ଗଣତନ୍ତ୍ର କ'ଣ, ଏହା କିପରି ଚାଲେ, ଗଣତନ୍ତ୍ରକୁ ସୁଦୃଢ଼ କରିବା ଲାଗି କେଉଁ ସବୁ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ 5 ଦିନ ବ୍ୟାପୀ ବିଭିନ୍ନ ଆୟୋଜନ କରାଯିବ। ପ୍ରତିଦିନ ପୂର୍ବାହ୍ନରେ ଗଣତନ୍ତ୍ର, ସମାଜ, ପରିବାର ଏବଂ ରାଷ୍ଟ୍ର ସମ୍ପର୍କିତ ବିଭିନ୍ନ ସେମିନାର ଆୟୋଜନ ହେବ। ଏଥିରେ ଅବସରପ୍ରାପ୍ତ ବିଚାରପତି, ବରିଷ୍ଠ ସାମ୍ବାଦିକ, ଛାତ୍ର, ଅଧ୍ୟାପକ, ଗଣତନ୍ତ୍ରର ସମସ୍ତ ସ୍ତମ୍ଭର ପ୍ରତିନିଧି ଭାଗ ନେବେ। ସନ୍ଧ୍ୟାରେ ଗୀତାରେ ଏ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବାବା ବଳିଆ। ଉଦ୍ଘାଟନୀ ସନ୍ଧ୍ୟାରେ ବାବା କହିଛନ୍ତି, ପରିବାର ଏବଂ ପରିବେଶ ହେଉଛି ଗଣତନ୍ତ୍ରର ଅଭିନ୍ନ ଅଙ୍ଗ। ଗୀତାରେ ଏ ସମ୍ପର୍କରେ ଥିବା ଜୀବନ ଦର୍ଶନ ଆଧାରରେ ଆମେ ପ୍ରତିଟି ଲୋକଙ୍କ ଜୀବନରେ ସଚେତନତା ଆଣିପାରିଲେ ଆମ ଉଦ୍ଦେଶ୍ୟ ସଫଳ ହେବ। ସୁରକ୍ଷାଟି ସମ୍ପୂର୍ଣ୍ଣ ରାଜନୀତିର ଉତ୍ଥାନ ପତନ ଭିତରେ ଗତି। ଗୀତା ହେଉଛି ବାବାଙ୍କର ଜୀବନ। ଜୀବନଶାସ୍ତ୍ର କହିଲେ ବାବା ଗୀତାକୁ ହିଁ ବୁଝନ୍ତି। ତେଣୁ ଗୀତାରୁ ସେ ଯାହା ଅନୁଭବ କରିଛନ୍ତି, ଗୀତାକୁ ନେଇ କେମିତି ଜୀବନ ଗଠନ କରିହେବ, ଗୀତାକୁ ନେଇ କେମିତି ଆମର ଉତ୍ତର ପିଢ଼ିର ପିଲାମାନେ ଗୋଟେ ଶୃଙ୍ଖଳିତ ଜୀବନ ଧାରଣ କରିପାରିବେ, ସେହି ସମ୍ପର୍କରେ ଏଠି ମାର୍ଗଦର୍ଶନର କଥା କୁହାଯିବ। ମାନେ କ'ଣ କ'ଣ ସବୁ ରହିଛି 4 ଦିନ ଯାକ କୋଉ? କାର୍ଯ୍ୟକ୍ରମର ଥିମ୍ଟା କ'ଣ ରହିଛି, କେମିତି ଡିଫରେଣ୍ଟ ରହିଛି, ସେଇଟା ଟିକେ କୁହନ୍ତୁ। କି ଶ୍ରୀମଦ୍ ବାବାଙ୍କର ଗୀତା ଗୋଟେ ଘରୋଇ ଗୀତା, ପାରିବାରିକ ଗୀତା। ଭାଇ ଭାଇ ଭିତରେ କେମିତି ସୁସମ୍ପର୍କ ରହିବ, କେମିତି ପରିବାର ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ, ଗୋଟେ ଆତ୍ମୀୟତାର ଭାବ ସୃଷ୍ଟି ହେବ, ଆଉ କ'ଣ କଲେ ଆମର ସାମାଜିକ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ସୁଧୁରିଯିବ, ସେହି ସମ୍ପର୍କରେ ବାବା ଗୀତା କହିବେ। ପ୍ରଥମ କଥା କହିବେ, କାହିଁକି ପଢ଼ିବା ଗୀତା, ମୁଁ କିଏ, କେଉଁଠୁ ଆସିଛି, ମୋର କର୍ତ୍ତବ୍ୟ କ'ଣ।